ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ଖବର, ହୋଲିରେ ଲାଗୁଛି 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିଟି ଗ୍ରହଣର ଧାର୍ମିକ ଏବଂ ଜ୍ୟୋତିଷ ଉଭୟ ମହତ୍ତ୍ୱ ରହିଛି। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ବିଭିନ୍ନ ସମୟରେ ପଡ଼ିଥାଏ, ଯାହା କିଛି ଦିନରୁ ମାସ ପର୍ଯ୍ୟନ୍ତ ରହିପାରେ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଏଥର ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚରେ ହୋଲି ଦିନ ଅନୁଷ୍ଠିତ ହେବ, ଯାହାକି ଭାରତରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସମୟ ଅପରାହ୍ନ 3ଟା 20 ଟାରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ ଏବଂ ଗ୍ରହଣର ସମୟ 3 ଘଣ୍ଟା 27 ମିନିଟ୍ ରହିବ। ପରବର୍ତ୍ତୀ ଖବର, ବଦଳିବ ଦିଲ୍ଲୀର ନାଁ। କେରଳର ନାଁ ପରିବର୍ତ୍ତନ କରି କେରଳମ୍ କରିବା ପାଇଁ ଅନୁମୋଦନ ପରେ ଏବେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ କରିବାକୁ ଦାବି ହେଉଛି। ଦିଲ୍ଲୀର ଚାନ୍ଦିନୀ ଚୌକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରବୀଣ ଖଣ୍ଡେଲାୱାଲ ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ଖଣ୍ଡେୱାଲ ଦିଲ୍ଲୀର ନାମ ଇନ୍ଦ୍ରପ୍ରସ୍ଥ ରଖିବାକୁ ଶାହଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଧାନ କିଣା ଅବଧି। ଧାନ କିଣା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ସୂଚନା ଦେଇଛନ୍ତି। ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢ଼ାଯିବ। ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟ ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ ଦିଆଯିବ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ କ୍ୟାନ୍ସର ଟିକା। ଏଥର କିଶୋରୀଙ୍କୁ ମାଗଣାରେ ମିଳିବ ସର୍ଭିକାଲ କ୍ୟାନ୍ସର ଟିକା। ସାରା ଦେଶରେ ଆସନ୍ତା ଫେବୃଆରୀ 28 ତାରିଖରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗିଲ ଡୋଜ୍, 14ରୁ ବାହାଘର ପର୍ଯ୍ୟନ୍ତ 3ଟି ଡୋଜ୍ ଦିଆଯିବ। ଭାରତ ସରକାର ଏନେଇ ଗାଇଡଲାଇନ୍ ଆଣିଛନ୍ତି। 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ ହେବ। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସବୁ ପ୍ରକାର କର୍କଟ ରୋଗ ପ୍ରତିହତ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ରେଡ୍। କଟକ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ନଗଦ ଟଙ୍କା ଜବତ। ଭୁବନେଶ୍ୱର ଫ୍ଲାଟରୁ ଜବତ ହୋଇଛି ଏହି ସବୁ ନଗଦ ଟଙ୍କା। ଭିଜିଲାନ୍ସ ଇତିହାସରେ ଏହା ହେଉଛି ଅଧିକ ଟଙ୍କା ଜବତ। ଟ୍ରଲି ବ୍ୟାଗରୁ ଏହି ସବୁ ନଗଦ ଟଙ୍କା ଜବତ କଲା ଭିଜିଲାନ୍ସ। ପଟିଆ ଶିଶୁ ବିହାର ଫ୍ଲାଟର ଆଲମାରୀରେ ଟ୍ରଲି ବ୍ୟାଗରେ ରଖିଥିଲେ ଟଙ୍କା। ଏହା ସହ ଅଫିସ ଡ୍ରରୁ ମଧ୍ୟ 1,20,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ପାହାଳରେ ରହିଛି ଘର। 130 ଗ୍ରାମ ସୁନା ଅଳଙ୍କାର ବି ଜବତ କରିଛି ଭିଜିଲାନ୍ସ। ଗତକାଲି ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ବ୍ରହ୍ମ ତାଳଧ୍ୱଜ ରଥ ପାଇଁ 1 କୋଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଐତିହାସିକ ରଥର ନିର୍ମାଣ ପାଇଁ 1 କୋଟି ଟଙ୍କାର ଏକ ବିଶେଷ ଅନୁଦାନ ମଞ୍ଜୁରୀ କରିଛନ୍ତି। ବିଗତ କିଛି ବର୍ଷ ଧରି ବ୍ରହ୍ମ ତାଳଧ୍ୱଜ ରଥର 14ଟି ଯାକ ଚକର ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିଲା, ଯାହା ଫଳରେ ରଥଯାତ୍ରା ସମୟରେ ଅନେକ ବିଘ୍ନ ସୃଷ୍ଟି ହେଉଥିଲା। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିବେ ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନର 15 ଜଣ ମାଓବାଦୀ। ମୁଣ୍ଡ ଉପରେ 65 ଲକ୍ଷର ଘୋଷଣା ଥିବା ଡିଭିଜନର ମୁଖିଆ ବିକାଶଙ୍କ ସମେତ ଅନ୍ୟ 14 ଜଣ ମାଓବାଦୀ ଆତ୍ମସମର୍ପଣ କରିବେ। ଏଥିପାଇଁ ଛତିଶଗଡ଼ ସରକାରର ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ପ୍ରସ୍ତାବ ଗ୍ରହଣ କରି ମାଓବାଦୀଙ୍କୁ ବାର୍ତ୍ତା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। ପରବର୍ତ୍ତୀ ଖବର, ପ୍ରତି ମାସ 10ରେ ମହିଳାଙ୍କୁ ମିଳିବ 1500 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସାହାଯ୍ୟ କରେ।
ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର IPL ଉପରେ ନିର୍ବାଚନ ପ୍ରଭାବ। ଏହି ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଆସାମରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହି କାରଣରୁ BCCI ପ୍ରଥମ ପର୍ଯ୍ୟାୟରେ ଅଧା କାର୍ଯ୍ୟସୂଚୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ କାର୍ଯ୍ୟସୂଚୀ ଘୋଷଣା କରିପାରେ। ପ୍ରଥମ 2ରୁ 3 ସପ୍ତାହର ମ୍ୟାଚ୍ ସେହି ରାଜ୍ୟଗୁଡ଼ିକରେ ଅନୁଷ୍ଠିତ ହୋଇପାରେ ଯେଉଁଠାରେ ନିର୍ବାଚନ ସ୍ଥିର ହୋଇନାହିଁ। ବିଧାନସଭା ନିର୍ବାଚନ ଏବଂ ଭୋଟିଂ ପାଇଁ ତାରିଖ ଜଣାପଡ଼ିବା ପରେ BCCI ଅବଶିଷ୍ଟ କାର୍ଯ୍ୟସୂଚୀ ଘୋଷଣା କରିବ। ପରବର୍ତ୍ତୀ ଖବର PM ମୋଦିଙ୍କୁ ଇସ୍ରାଏଲରେ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇସ୍ରାଏଲ ଗସ୍ତରେ ତେଲ ଅଭାବୀ ପହଞ୍ଚିଛନ୍ତି। ଏଠାରେ ବିମାନ ବନ୍ଦରରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଓ ତାଙ୍କ ପତ୍ନୀ ସାରା ବିମାନ ବନ୍ଦରରେ PM ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ନେତନ୍ୟାହୁ ପ୍ରୋଟୋକଲ ଭାଙ୍ଗି ବିମାନ ବନ୍ଦର ପହଞ୍ଚି ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। PM ମୋଦିଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ପରବର୍ତ୍ତୀ ଖବର ଟ୍ରମ୍ପଙ୍କ ବଡ଼ ଦାବି। ଟ୍ରମ୍ପ ତାଙ୍କ ଷ୍ଟେଟ୍ ଅଫ୍ ଦି ୟୁନିୟନ ଅଭିଭାଷଣରେ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଭାରତର ଅପରେସନ ସିନ୍ଦୁରକୁ ବନ୍ଦ କରି 3.5 କୋଟି ପାକିସ୍ତାନୀ ନାଗରିକଙ୍କ ଜୀବନ ବଞ୍ଚାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତାଙ୍କୁ କହିଥିଲେ ଯେ ଯଦି ସେ ହସ୍ତକ୍ଷେପ କରିନଥାନ୍ତେ ତେବେ ଗତ ବର୍ଷ ଭାରତରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ 3.5 କୋଟି ଲୋକଙ୍କ ମୃତ୍ୟୁ ହୋଇଥାନ୍ତା।